ଆଜିର କାଳାଂଶକୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଝୁଲଣା ବହିର ପାଠ 10 ମହାରାଜାଙ୍କୁ ଜ୍ୱର ପାଠଟିକୁ ଆମେ ପଢ଼ିବା। ତେଣୁ ଏହି ପାଠଟିକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ତେବେ ଆସ ପିଲାମାନେ ଏହି ଗପଟିକୁ ଆମେ ଶୁଣିବା, ଧ୍ୟାନ ସହକାରେ ଶୁଣିବା, ବୁଝିବା। ବାଘ ମହାରାଜଙ୍କୁ ପ୍ରବଳ ଜ୍ୱର। ସଭିଏ ନୀରବ। ପାଖରେ ଭାଲୁ ବୈଦ୍ୟ ଥାନ୍ତି। ଦ୍ୱାର ପାଖରେ ନିର୍ଭୟରେ ବିଲୁଆଟି ଠିଆ ହୋଇଥାଏ। ଶଯ୍ୟା ପାଖରେ ମାଙ୍କଡ଼ଟି ବସିଥାଏ। ଦୀର୍ଘ ଶ୍ୱାସ ଛାଡ଼ି ମହାରାଜ ଆଦେଶ ଦେଲେ, ଶୀଘ୍ର ବଣର ସବୁ ପଶୁପକ୍ଷୀଙ୍କୁ ଖବର ଦିଅ, ସମସ୍ତେ ଆସି ଏଠି ଏକାଠି ହୁଅନ୍ତୁ। ଦେଖ ପିଲାମାନେ, ଏହି କାହାଣୀର ବାଘ ମହାରାଜଙ୍କୁ ଜ୍ୱର ହୋଇଛି। ବାଘ ମହାରାଜଙ୍କୁ ଜ୍ୱର ହୋଇଛି। ପାଖରେ ବସିଛନ୍ତି, ସଭିଏ ନୀରବରେ ଅଛନ୍ତି। ଭାଲୁ ବୈଦ୍ୟ ଥାନ୍ତି। ଭାଲୁ ବୈଦ୍ୟ ସାଜିଥିଲା ଏବଂ ଦ୍ୱାର ପାଖରେ ନିର୍ଭୟରେ ବିଲୁଆଟି ମଧ୍ୟ ଠିଆ ହୋଇଥାଏ। ଶଯ୍ୟା ପାଖରେ ମାଙ୍କଡ଼ଟି ବସିଛି। ଦୀର୍ଘ ଶ୍ୱାସ ଛାଡ଼ି ବାଘ କହିଲା, ଆଜି ସମସ୍ତ ପଶୁପକ୍ଷୀଙ୍କୁ ଖବର ଦିଅ, ସମସ୍ତେ ଆସି ଏକାଠି ହୁଅନ୍ତୁ ବୋଲି ବାଘ ଆଦେଶ ଦେଲେ। ତାପରେ କ'ଣ ହେଲା? ମହାରାଜାଙ୍କ ଖବର ପାଇ ହାତୀ ପାଚିଲା ପଣସ, ହରିଣ ତରଭୁଜ, ଗୟଳ ଲାଲ ଡାଳିମ୍ବ, ଠେକୁଆ କଳା ଅଙ୍ଗୁର ଧରି ଆସିଲେ। ମାଙ୍କଡ଼ ପାଚିଲା କେନ୍ଦୁ, ଶୁଆ ପାଚିଲା ପିଜୁଳି, ମୟୂର ଜାମୁକୋଳି, ପ୍ରଜାପତି ମହୁ ଧରି ପହଞ୍ଚିଲେ। ରାଜାଙ୍କର ଖବର ଆଦେଶ ଶୁଣି ସମସ୍ତ ପଶୁପକ୍ଷୀ ଆସିଲେ। ସାଙ୍ଗରେ କିଛି କିଛି ଜିନିଷ ନେଇ ଆସିଲେ। ହେଲେ ମହାରାଜ ବାଘଙ୍କ ପାଇଁ ହାତୀ ଆଣିଲା କ'ଣ? ହାତୀ ଆଣିଲା ପାଚିଲା ପଣସ, ହରିଣ ଆଣିଲା ତରଭୁଜ, ଗୟଳ ଲାଲ ଡାଳିମ୍ବ ଆଣିଲା, ଠେକୁଆ କଳା ଅଙ୍ଗୁର ଆଣିଲା, ମାଙ୍କଡ଼ ପାଚିଲା କେନ୍ଦୁ, ଶୁଆ ପାଚିଲା ପିଜୁଳି, ମୟୂର ଜାମୁକୋଳି ଏସବୁ ଆଣିଲେ। ଆଉ ପ୍ରଜାପତି ମହୁ ଧରି ଆସିଲା। ସମସ୍ତେ ଆଣିଥିବା ବନଜାତ ଦ୍ରବ୍ୟ। ବନଜାତ ମାନେ କ'ଣ କହିଲ ପିଲେ? ବନଜାତ ଅର୍ଥ ଯାହା ବଣରୁ ମିଳେ, ତାହା ହେଉଛି ବନଜାତ। ଯାହା ବଣରୁ ମିଳେ ବନଜାତ। ବନଜାତ ଦ୍ରବ୍ୟ କ'ଣ? ନା ଯାହା ଯାହା ଉପରେ ବର୍ଣ୍ଣିତ ଅଛି, ଡାଳିମ୍ବ, କେନ୍ଦୁ, ଜାମୁକୋଳି, ମହୁ ଏସବୁ ବଣରେ ମିଳେ। ତେଣୁ ଏହି ବନଜାତ ଦ୍ରବ୍ୟକୁ ରାଜାଙ୍କୁ ଭେଟି ଦେଲେ। ରାଜାଙ୍କୁ ଉପହାର, ଭେଟି ଅର୍ଥ ଉପହାର ସଦୃଶ ଦେଲେ। ଯେତେବେଳେ ଆମ ଘରକୁ କୌଣସି ଅତିଥି ଆସନ୍ତି, ଆମ ଘର ପାଇଁ କିଛି ଉପହାର ନେଇ ଆସନ୍ତି ନା ପିଲାମାନେ? ଅଙ୍ଗୁର, ନାସପତି କିମ୍ବା ବିଭିନ୍ନ ପ୍ରକାର ଫଳ, ମିଠା ନେଇ ଆସନ୍ତି। ଠିକ୍ ସେଇଭଳି ବାଘ ମହାରାଜଙ୍କୁ ଜ୍ୱର ହୋଇଥିଲା। ତେଣୁ ବାଘ ପାଇଁ ସମସ୍ତ ପଶୁପକ୍ଷୀ କିଛି କିଛି ଜିନିଷ ବା ଯାହାକି କୁହାଯାଇଛି ଭେଟି ଦେଲେ, ଅର୍ଥ କିଛି ଉପହାର ଆଣିଲେ। ପଶୁପକ୍ଷୀ ମିଶି ବାଘ ରାଜାଙ୍କ ଆରୋଗ୍ୟ କାମନା କଲେ ଏବଂ ସମସ୍ତେ ଜଣାଇଲେ ଯେ ଶୀଘ୍ର ମହାରାଜ ଆରୋଗ୍ୟ ଲାଭ କରନ୍ତୁ, ଆରୋଗ୍ୟ ହୁଅନ୍ତୁ ବୋଲି କାମନା କଲେ। ଆରୋଗ୍ୟ କାମନା କଲେ। ଔଷଧ ଖାଇଲେ। ଔଷଧ ଖାଇ ମହାରାଜାଙ୍କର ଜ୍ୱର ଧୀରେ ଧୀରେ ଭଲ ହୋଇଗଲା। ପିଲାମାନେ, ତୁମେ ଜାଣିଛ ଯେତେବେଳେ ଦେହ ଖରାପ ହୁଏ ଡାକ୍ତରଙ୍କ ପାଖକୁ ଯାଉ କିମ୍ବା କୌଣସି ଔଷଧ ଖାଇଲେ ଆମ ଦେହ ସୁସ୍ଥ ହୋଇଯାଏ। ଠିକ୍ ସେହିଭଳି ବାଘ ମହାରାଜାଙ୍କର ଜ୍ୱର ଭଲ ହୋଇଗଲା। ସେ ସ୍ୱାଭାବିକ ଭାବେ ରାଜତ୍ୱ କରିବାକୁ ସମର୍ଥ ହେଲେ। ଏବେ ନିର୍ଜନ ଜଙ୍ଗଲରେ ମହାରାଜାଙ୍କ ଗର୍ଜନ ଶୁଭିଲା। ମହାରାଜ ପଶୁପକ୍ଷୀମାନଙ୍କ ପାଇଁ ଏକ ବଡ଼ ଭୋଜିର ଆୟୋଜନ କଲେ। ମହାରାଜ ପଶୁପକ୍ଷୀଙ୍କ ପାଇଁ ଏକ ବଡ଼ ଭୋଜିର ଆୟୋଜନ କଲେ। ନାରଙ୍ଗୀ, ଧଳା, ହଳଦିଆ କପଡ଼ାରେ ମଞ୍ଚା ସଜାଗଲା। ନାରଙ୍ଗୀ, ଧଳା ଓ ହଳଦିଆ କପଡ଼ାରେ ମଞ୍ଚ ସଜାଗଲା। ମଞ୍ଚଠାରୁ କିଛି ଦୂରରେ ଥିବା ତୋରଣଟି ଲାଲ, ବାଇଗଣୀ, ନୀଳ ରଙ୍ଗର ଫୁଲରେ ଶୋଭା ପାଇଲା। ରଙ୍ଗ ବେରଙ୍ଗର ପୋଷାକ
ଜୋତା ଟୋପି ପିନ୍ଧି ସମସ୍ତେ ଭୋଜିକୁ ଆସିଲେ ଏବଂ ନାରଙ୍ଗୀ ଧଳା ହଳଦିଆ କପଡ଼ାରେ ମଞ୍ଚଟିକୁ ସଜାଗଲା। ତୋରଣଟି ଭଲ ଭାବରେ ବନ୍ଧାଗଲା। ରଙ୍ଗ ବେରଙ୍ଗର ପୋଷାକ ଜୋତା ଟୋପି ପିନ୍ଧି ସମସ୍ତେ ଭୋଜିକୁ ଆସିଲେ। ଯେତେବେଳେ ଆମେ କୌଣସି ଅତିଥି ଘରକୁ ଯାଉ ତାହେଲେ ଆମେ ଭଲ ପୋଷାକ ପିନ୍ଧି ଯାଉ, ଟୋପି ପିନ୍ଧୁ। ତେଣୁ କଳା ଟୋପି ଓ ଧଳା ପ୍ୟାଣ୍ଟ ପିନ୍ଧି ସମସ୍ତଙ୍କୁ ପଛରେ ନେଲା ଠେକୁଆ। ଠେକୁଆ କ'ଣ କଲା? କଳା ଟୋପି ପିନ୍ଧିଥିଲା, ଧଳା ପ୍ୟାଣ୍ଟ ପିନ୍ଧି ସମସ୍ତଙ୍କୁ ପାଛୋଟି ନେଲା। ଏହାପରେ ସମସ୍ତେ ଗୀତ ଗାଇ ଖୁସିରେ ନାଚିଲେ। ଭୋଜି ଖାଇ ନିଜ ନିଜ ଘରକୁ ଫେରିଗଲେ। ତାପରେ ଭୋଜି ଖାଇଲେ, ଭୋଜି ଖାଇ ସମସ୍ତେ ନିଜ ଘରକୁ ଫେରିଗଲେ। ବର୍ତ୍ତମାନ ଆମେ ଏହି ପାଠର ଅଭ୍ୟାସ ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। ତେବେ 1 ନମ୍ବର ଅଛି, ଆସ କଥା ହେବା। କ, ବାଘ ମହାରାଜ ପଶୁପକ୍ଷୀଙ୍କୁ କେଉଁ ଆଦେଶ ଦେଇଥିଲେ? ଉତ୍ତର ଲେଖିବା, ବାଘ ମହାରାଜ ପଶୁପକ୍ଷୀଙ୍କ ଏକାଠି ହୋଇ ଆସିବାକୁ ଆଦେଶ ଦେଲେ। ଖ, କେଉଁ ସବୁ ରଙ୍ଗରେ ମଞ୍ଚ ସଜାଗଲା? ନାରଙ୍ଗୀ, ଧଳା ଓ ହଳଦିଆ କପଡ଼ାରେ ମଞ୍ଚ ସଜାଗଲା। ଗ ନମ୍ବର, ତୁମକୁ ଯଦି ଜଙ୍ଗଲର ରାଜା କରାଯାଏ ତେବେ ତୁମେ କ'ଣ କରିବ? ଏହାର ଉତ୍ତର ଲେଖିବା, ଜଙ୍ଗଲର ରାଜା ହେଲେ ପଶୁପକ୍ଷୀଙ୍କୁ ସୁରକ୍ଷିତ ରଖିବି, କାହାକୁ ଶିକାର କରିବାକୁ ଦେବି ନାହିଁ। ତାପରେ ଘ ନମ୍ବର, କେଉଁ ସବୁ ଫଳଗୁଡ଼ିକ ବଣରୁ ସଂଗ୍ରହ କରାଯାଏ କୁହ? ଆମ୍ବ, ପଣସ, ପାଚିଲା କେନ୍ଦୁ, ଅଙ୍ଗୁର ଆଦି ଫଳ ବଣରୁ ସଂଗ୍ରହ କରାଯାଏ। ଉଁ, ଜଙ୍ଗଲରେ ବାଘ କିପରି ଗର୍ଜନ କରେ? ଅଭିନୟ କରି କୁହ। ଅନ୍ୟ ଜୀବଜନ୍ତୁଙ୍କ ସ୍ୱର ସହ ଅଭିନୟ କର। ପିଲାମାନେ, ବାଘ କିପରି ଗର୍ଜନ କରୁଛି ସେଇ ଗର୍ଜନକୁ ତୁମେ ଏଠାରେ ଅଭିନୟ କରିବ। ଅନ୍ୟ ପଶୁପକ୍ଷୀଙ୍କର ସ୍ୱର ମଧ୍ୟ କିଛି ତୁମେ ଅଭିନୟ କରିବ। ତାପରେ ଆମେ ଯିବା 2 ନମ୍ବର, ଚିତ୍ର ଦେଖ। ତଳେ ଥିବା ଶବ୍ଦଗୁଡ଼ିକୁ ଚିତ୍ର ଦେଖ। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ରେଫ ଲାଗିଥିବା ଅକ୍ଷରକୁ ଗୋଲ ଭିତରେ ଲେଖ। ଦେଖ, କୋଣାର୍କ ରେଫ ଅକ୍ଷର କେଉଁଠି ଅଛି? ରେଫ ଅକ୍ଷର କ ରେଫ ଅର୍କ। ତେଣୁ ଆମେ ଏଠି କ ରେଫ ଅର୍କ ଲେଖିବା। ପର୍ବତ ବରେଫ ବରେଫ ଯେଉଁଟା ଅଛି ସେଠି ଘରେ ଲେଖିବା। ତାପରେ ଦେଖ, ଏଠି ସର୍ପ ପରେ ରେଫ ଅଛି, ଅର୍ପ ଲେଖିବା। ତାପରେ ମର୍କଟ ଅର୍କ କ ରେଫ ଅର୍କ ମର୍କଟ। ଏଭଳି ଆମେ ଲେଖିଦେଲେ। ବର୍ତ୍ତମାନ ଚିତ୍ର ସହ ଉପଯୁକ୍ତ ଶବ୍ଦକୁ ଗାର ଟାଣି ଯୋଡ଼। ଏଠି ଦେଇଛି କାହାର ଛବି? ଏଇଟି ହେଉଛି ସର୍ବତର ଛବି, ତେଣୁ ସର୍ବତ। ତାପରେ ଏଇଟା ଦର୍ପଣ, ଏଇଟା ଦର୍ପଣ, ଦର୍ପଣକୁ ଯୋଡ଼ିବା, ଦର୍ପଣ। ତାପରେ ଏଠି ରହିଲା ସିଂହ, ସିଂହ ଗର୍ଜନ, ଗର୍ଜନ, ଗର୍ଜନ କରୁଛି। ତାର ପିଲାଟି ପ୍ରାର୍ଥନା କରୁଛି, ପ୍ରାର୍ଥନା କରୁଛି। ତାପରେ ଏଠି ବର୍ଷା, ବର୍ଷା ସହିତ ଯୋଡ଼ିଦେବା। ତାପରେ ଦେଖ ପିଲାମାନେ, 4 ନମ୍ବର, କୋଠରୀରୁ ଅକ୍ଷର ନେଇ ଶବ୍ଦ ଗଢ଼। ଏଠି ମାର୍ଗ ଶିର ଅର୍ଗ ଗରେ ବର୍ଗ ନେଲେ, ସେମିତି ଏଠି ପରାମର୍ଶ ସରେ ରେଫ ଦେବା, ପରାମର୍ଶ। ଗର୍ଜନ ଜରେ ରେଫ ଦେବା, ଗର୍ଜନ। ତାପରେ ନିର୍ଝରିଣୀ ଝରେ ରେଫ ଦେବା। ତାପରେ ପର୍ବତ ବରେ ରେଫ ଦେବା। ତାପରେ ଆଦର୍ଶ, ଆଦର୍ଶ ସରେ ରେଫ ଆଦର୍ଶ। ଏଇଭଳି ପ୍ରଶ୍ନୋତ୍ତର ଆମେ ଲେଖିବା। ଚିତ୍ର ଦେଖ, କୋଠରୀ ତାର ନାମ ଲେଖିବ। ଏଠି କ'ଣ? ପତ୍ରର ଛବି, ତେଣୁ ଏଠି ପତ୍ର ଲେଖିଦେବା। ପତ୍ର, ଏଇଟା ପ୍ରଜାପତି, ତେଣୁ ପ୍ରଜାପତି ବୋଲି ଲେଖିଦେବା।
ପ୍ରଜାପତି ଚକ୍ର ଚକ୍ର। ତାପରେ ଏଠି ଅଛି ବିଦ୍ୟାଳୟ। ତାପରେ ଏଠି ଅଛି ବ୍ୟାୟାମ କରୁଛି, ତେଣୁ ଏଠି ଲେଖିବା ବ୍ୟାୟାମ। ତାପରେ ଘୋଡ଼ା, ଏଠି ଘୋଡ଼ା ଅଛି ଘୋଡ଼ା। ତାପରେ ପଢ଼ ଓ ଲେଖ, 6 ନମ୍ବର ପଢ଼ ଓ ଲେଖ। ଏଠି ଆମେ ପଢ଼ିବା ଲେଖିବା ପରେ ସର୍ପ, ତେଣୁ ଆମେ ଏଠି ଲେଖିବା ସର୍ପ। ନଦୀ ସ୍ରୋତ, ଏଠି ଲେଖିବା ନଦୀ ସ୍ରୋତ। ତାପରେ ତାମ୍ର ପାତ୍ର। ତାପରେ ହେଲା ଆବିର୍ଭାବ, ଆଶୀର୍ବାଦ। ତାପରେ 7 ନମ୍ବର ପ୍ରଶ୍ନ, ଶେଷ ଅକ୍ଷରରେ ର ଫଳା ଦେଇ ଶବ୍ଦଟିକୁ ପଢ଼ ଲେଖ। ଏଠି ଚକ ଦେଇଛି ଚକ୍ର, ର ଫଳା ଦେବା ଚକ୍ର ଲେଖିବା। ତାପରେ ଶୀଘ୍ର, ଘ ଦେଇଛି ଶୀଘ୍ର ଲେଖିଦେବା ଶୀଘ୍ର। ତାପରେ ନିଦ୍ରା ଦେଇଛି ନିଦ୍ରା, ଆମେ ଲେଖିଦେବା ନିଦ୍ରା। ତାପରେ ବଜ୍ର ଦେଇଛି ବଜ୍ର। ତାପରେ 8 ନମ୍ବର, ପାଠଟିକୁ ପଢ଼ି ଉତ୍ତର ଲେଖ। ଏଠି କାହାକୁ ଜ୍ୱର ହୋଇଥିଲା? ମହାରାଜ ବାଘକୁ ଜ୍ୱର ହୋଇଥିଲା। ଖ, କେଉଁମାନେ ମହାରାଜାଙ୍କୁ ଦେଖା କରିବାକୁ ଆସିଥିଲେ? ହାତୀ, ଠେକୁଆ, ପ୍ରଜାପତି, ହରିଣ, ମାଙ୍କଡ଼ ରାଜାଙ୍କୁ ଦେଖା କରିବାକୁ ଆସିଲେ। ବାଘ ସମସ୍ତଙ୍କୁ କାହିଁକି ପ୍ରଶଂସା କଲା? ଏହାର ଉତ୍ତର ଲେଖିବା ସମସ୍ତ ପଶୁପକ୍ଷୀ ରାଜାଙ୍କ ଆଦେଶରେ ଆସିଥିବାରୁ ସେ ପ୍ରଶଂସା କଲେ। ଘ, ଏହି ପାଠର ଉପହାର ଦେବା ବଦଳରେ କେଉଁ ଶବ୍ଦ ବ୍ୟବହାର କରାଯାଇଛି? ଏହି ପାଠରେ ଉପହାର ଦେବା ବଦଳରେ ଭେଟି ଶବ୍ଦ ବ୍ୟବହାର କରାଯାଇଛି। ଙ, ମହାରାଜାଙ୍କ ଆୟୋଜିତ ଭୋଜିରେ କ'ଣ ସବୁ ରନ୍ଧା ହୋଇଥାଏ? ମହାରାଜାଙ୍କ ଭୋଜିରେ ଭାତ, ଡାଲି, ଖଟା ଆଦି ବିଭିନ୍ନ ପ୍ରକାର ଖାଦ୍ୟ। ତାପରେ 9 ନମ୍ବର ପ୍ରଶ୍ନ, ଶିକ୍ଷକଙ୍କ ସହ ଆଲୋଚନା କରି ତୁମ ବିଦ୍ୟାଳୟରେ ପ୍ରତିଦିନ ଦିଆଯାଉଥିବା ଖାଦ୍ୟର ତାଲିକା ପ୍ରସ୍ତୁତ କର। ଶିକ୍ଷକଙ୍କ ସହ ଆଲୋଚନା କରିବା। ତୁମ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଦିଆଯାଉଛି, ତେଣୁ କେଉଁ ଦିନ କ'ଣ ଖାଦ୍ୟ ଦିଆଯାଉଛି ତାହା ତୁମେ ପିଲାମାନେ ଲେଖିବ। 10 ନମ୍ବର, ଚିତ୍ର ଦେଖ, ତଳେ ଥିବା ଶବ୍ଦକୁ ନେଇ ଧାଡ଼ିଟିଏ ଲେଖ। ଏଠି ଅଶ୍ୱ, ଘୋଡ଼ାଟି ଠିଆ ହୋଇଛି ଲେଖିବା ବାକ୍ୟ। ଜିହ୍ବା, ଜିହ୍ୱାରେ ଆମେ ସ୍ୱାଦ ଅନୁଭବ କରିପାରୁ। ଆସ ଆଲୋଚନା କରି ପ୍ରଶ୍ନ ତିଆରି କରିବା। ଏଠି ଆମେ ପ୍ରଶ୍ନ ତିଆରି କରିବା, ଉତ୍ତର ଦେଇ ତାକୁ ଆମେ ପ୍ରଶ୍ନ କରିବା। କାହାକୁ ଜ୍ୱର ହୋଇଥିଲା? ଏଠି ଭାଲୁକୁ ଜ୍ୱର ହୋଇଥିଲା, ତାକୁ ଆମେ ପ୍ରଶ୍ନ କଲେ କାହାକୁ ଜ୍ୱର ହୋଇଥିଲା? ରାଜାଙ୍କର ଅଶ୍ୱର ନାମ ବିଶ୍ଵ। ରାଜାଙ୍କ ଅଶ୍ୱର ନାମ କ'ଣ? ଜଣେ ଦ୍ୱିଜୟ ଈଶ୍ୱରଙ୍କ ମୂର୍ତ୍ତି ଆଗରେ ବସିଛନ୍ତି। ଗ ନମ୍ବର, ଜଣେ ଦ୍ୱିଜୟ କେଉଁଠାରେ ବସିଛନ୍ତି? ତାପରେ ଦେଖିବା, ଶୁଣ ଲେଖ। ଆଶ୍ୱିନ ମାସରେ ଦୁର୍ଗା ପୂଜା ହୁଏ। ଆମ୍ବଡ଼ାର ସ୍ୱାଦ ଆମ୍ବିଳା, କୋଇଲିର ସ୍ୱର ମଧୁର। ବିଶ୍ୱାମିତ୍ର ଋଷି ଦୟାଳୁ ସ୍ୱଭାବର ଥିଲେ। ଏଠି ଅସଜଡ଼ା ଶବ୍ଦଟିକୁ ଲେଖ। ଏଠି ଲେଖିବା ଅଭ୍ୟାସ, ସଜଡ଼ା ଲେଖିଲେ ଅଭ୍ୟାସ ହେବ।
ତାପରେ ସାହାଯ୍ୟ ହେବ, ତେଣୁ ଏଠି ଆମେ ସାହାଯ୍ୟ ବୋଲି ଲେଖିଦେବା। ବ୍ୟାୟାମ, ବ୍ୟାୟାମ। ତାପରେ ଏଠି ବ୍ୟବସାୟ, ଏଠି ଆବଶ୍ୟକ। ତାପରେ ବାକ୍ୟ ପଢ଼ି ଆଉ ଗୋଟେ ନୂଆ ବାକ୍ୟ ଲେଖିବା। ଏଠି ବାକ୍ୟ ପଢ଼ିବା, ଆଉ ଗୋଟେ ନୂଆ ବାକ୍ୟ ଲେଖିବା। ସବୁ କାମରେ ସଫଳ ହେବା ପାଇଁ ପରିଶ୍ରମ ଆବଶ୍ୟକ। ଆବଶ୍ୟକ ଲଗାଇ ଆଉ ବାକ୍ୟ ଲେଖିବା। ମୋର ବହିଟିଏ ଆବଶ୍ୟକ, ମୋର ବହିଟିଏ ଆବଶ୍ୟକ। ବ୍ୟବସାୟ, ରାଜୁର ମାମୁଁ ଲୁଗା ବ୍ୟବସାୟ କରନ୍ତି। ଏଠି ଆମେ ଲେଖିବା ରାଜୁର ମାମୁଁ ଲୁଗା ବ୍ୟବସାୟ କରନ୍ତି। ଏଠି ଆମେ ଲେଖିବା ବ୍ୟବସାୟ ଲଗାଇ ଗୋପାଳ ବାବୁଙ୍କର ବ୍ୟବସାୟରେ ବହୁତ କ୍ଷତି ହେଲା। ତୁମେ ଜାଣିଥିବା ଭଲ ଅଭ୍ୟାସ ଗୁଡ଼ିକୁ ଫୁଲ ପାଖୁଡ଼ାରେ ଲେଖ। ଗୁରୁଜନଙ୍କୁ ପ୍ରଣାମ କରିବା, ଛୋଟ ଭାଇଙ୍କୁ ସ୍ନେହ କରିବା, ବାପା ମାଆଙ୍କ କଥା ମାନିବା, ଅତିଥିଙ୍କୁ ପ୍ରଣାମ କରିବା, ଏସବୁ ଆମେ ଏ ଭିତରେ ଲେଖିବା। ଆସ ଗାଇବା ଓ ସଙ୍ଗୀତ। ବର୍ତ୍ତମାନ ଏହି ପାଠର ପ୍ରଶ୍ନୋତ୍ତର କାର୍ଯ୍ୟ ଶେଷ ହୋଇଛି। ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ବର୍ତ୍ତମାନ ପାଇଁ ବିଦାୟ ନେଉଛି।